ଆଜି କିଛି ଏମିତି ହେଇଯିବ ଜାଣିନଥିଲି। ଆଜି ସକାଳୁ ଟିକେ ଲେଟରେ ଉଠିଗଲି, 7:30 ହେଇଗଲା। ଜଲ୍ଦି ଜଲ୍ଦି ବ୍ରଶ କରିଦେଲି। ବ୍ରଶ କରିସାରି ଟିକେ ବାହାରୁ ବୁଲି ଆସିଲି। ତାପରେ ମୁଁ ବସି ପଡ଼ିଲି ପଢ଼ିବା ପାଇଁ। କଣ ପଢ଼ିବି ଭାବିକି ଗୋଟେ ଓଡ଼ିଶା ଜିକେ ବାହାର କଲି। ଜୀବନରେ ଦୁଃଖ ଆସିବ, ଅସୁବିଧା ଆସିବ, କିନ୍ତୁ ମନେ ରଖ ଏହି ସମୟଟା ମଧ୍ୟ କଟିଯିବ। ଧୈର୍ଯ୍ୟ ଧର, ଆଗକୁ ଚାଲ। ତୁମର ପରିଶ୍ରମ ଦିନକ ନିଶ୍ଚୟ ସଫଳ ହେବ। ପଢୁ ପଢୁ ଗୋଟେ କଲ୍ ଆସିଲା, ଟିକେ କଥା ହେଇଗଲି। तू मेरे से प्यार करती है या नहीं करती? ବ୍ଲଗ ଚ୍ୟାନେଲ ପାଇଁ ନୂଆ ଗୋପ୍ରୋ କିଣିଲି, କିନ୍ତୁ ମୁଁ ଫୋନରେ ଭିଡିଓ ବନଉଛି। हमारे यहाँ ऐसा ही होता है। ତାପରେ ଆସିକି ଟିକେ ଶୋଇ ପଡିଲି। ଉଠିକି ଗାଧେଇବା ପାଇଁ ବାହାରିଗଲି। A few moments later. ବ୍ଲଗିଂ କରିବାକୁ ଏତେ ଇଚ୍ଛା, ପୁଣି କ୍ୟାମେରା ଧରିଲି। ଡ୍ରେସ୍ ପିନ୍ଧି ସାରି ଖାଇବାକୁ ଗଲି। ତାପରେ କଣ ଟିକେ ଖାଇଦେଲି। ତାପରେ ଆସିକି କୋଶ୍ଚିନ୍ ଆନ୍ସର ପ୍ରିଣ୍ଟ ବାହାର କଲି। ବାହାର କରି ତାକୁ ଫାଇଲରେ ପୁରେଇକି ଦେଖିଲି। अरे साला ये सब कैसे सीख गया? ତାପରେ ବାଲକୋନି ଆଡୁ ଟିକେ ବୁଲି ଆସିଲି। ବହୁତ ଖରା ଥିଲା, ପୁଣି ଭିତରକୁ ପଳେଇଲି। ଆଜିର ବ୍ଲଗ ଏତିକି। ଆପଣଙ୍କୁ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।